ଭାରତର ଆତ୍ମା ହେଉଛନ୍ତି ଶ୍ରୀରାମ। କୋଟି ହିନ୍ଦୁଙ୍କର ଆରାଧ୍ୟ 76 ବର୍ଷର ସଂଘର୍ଷ ମଧ୍ୟରେ 4 ଲକ୍ଷରୁ ଉର୍ଦ୍ଧ ରାମଭକ୍ତ ଦେଇଛନ୍ତି ବଳିଦାନ। କେବଳ ବିଶ୍ୱ ହିନ୍ଦୁ ପରିଷଦ ନୁହେଁ, ପ୍ରତ୍ୟେକ ଭାରତୀୟ ଜାତି ଧର୍ମ ବର୍ଣ୍ଣର ଉର୍ଦ୍ଧ୍ୱରେ ରହି ସମ୍ମାନ ଦିଅନ୍ତି ପ୍ରଭୁ ଶ୍ରୀରାମଙ୍କୁ। ରାମ ଜନ୍ମଭୂମି ଆନ୍ଦୋଳନର ପୁରୋଧା ବିଶ୍ୱ ହିନ୍ଦୁ ପରିଷଦ ରାମ ମନ୍ଦିର ନିର୍ମାଣ ପାଇଁ ପୂର୍ବରୁ ଅନେକ ଆନ୍ଦୋଳନ, ଇଟା ବା ରାମଶିଳା ସଂଗ୍ରହ କରିବାଠୁ ନେଇ ଦେଶବ୍ୟାପୀ ଜ୍ୟୋତି ଯାତ୍ରା ଓ ଅନେକ ଆନ୍ଦୋଳନ ମଧ୍ୟ କରିଥିଲା। ସେତେବେଳେ ଯେଉଁ ରାମଶିଳା ସଂଗ୍ରହ କରାଯାଇଥିଲା, ସେ ରାମଶିଳା ସବୁ ଯଜ୍ଞ ହେଇକିରି ସେ ତାକୁ ସବୁ ସଂଗ୍ରହ କରାଯାଇଥିଲା ଏବଂ ସେ ରାମଶିଳା ଆଜି ବି ସୁରକ୍ଷିତ ଅବସ୍ଥାରେ ଅଛି, ସେ ମଧ୍ୟ କାମରେ ଲାଗିବ, ତାକୁ ମଧ୍ୟ ଉପଯୁକ୍ତ ସ୍ଥାନରେ ସ୍ଥାନିତ କରାଯିବ। ପୁରା ଭାରତବର୍ଷରୁ ସମସ୍ତଙ୍କର ହାତ ଲାଗିକରି ସେ ଶିଳା ତିଆରି ହେଇକି ଯାଇଥିଲା ଏବଂ ସେତେବେଳେ ମଧ୍ୟ ଟଙ୍କାଏ 25 ପଇସା ଲେଖେ ଲୋକମାନଙ୍କଠୁ ସଂଗ୍ରହ କରାଯାଇଥିଲା। ସେ ଅର୍ଥ ମଧ୍ୟ ପୁରା ଏଥିରେ ଲାଗିଛି, କାରଣ ଏଇ ଯେଉଁ ଯେତେ ସବୁ ବର୍ତ୍ତମାନ ପର୍ଯ୍ୟନ୍ତ ତା'ର ଖମ୍ବ ତିଆରି ହେଇଛି, ଅନ୍ୟାନ୍ୟ ମନ୍ଦିର ନିର୍ମାଣର କାର୍ଯ୍ୟ ଯେତେ ସବୁ ଚାଲିଛି, ଏ ସାରା କାର୍ଯ୍ୟରେ ସେ ଅର୍ଥ ଲାଗିଛି। ପ୍ରତ୍ୟେକ ଗୋଟି ଗୋଟି ନୂଆ ପଇସାର ହିସାବ ବି ରହିଛି ଆଜି ପର୍ଯ୍ୟନ୍ତ ଯାହା ହେଇଛି। ତେଣୁ ସେତେବେଳେ ବି ସବୁ ସେତେବେଳେ ବି ପ୍ରଚେଷ୍ଟା ଥିଲା ଯେ ସମସ୍ତଙ୍କର ହାତ ଲାଗିକରି ରାମ ମନ୍ଦିର ନିର୍ମାଣ ହେଉ। ଆଜି ମଧ୍ୟ ପ୍ରଚେଷ୍ଟା ହେଉଛି ଯେ ପୁରା ଭାରତର ହାତ ଲାଗିକରି ସମସ୍ତଙ୍କର ପ୍ରତ୍ୟେକ ପରିବାରର ହାତ ଲାଗିକରି ଏ ସ୍ୱାଭିମାନର ମନ୍ଦିରର ପୁନଃପ୍ରତିଷ୍ଠା, ଏକାତ୍ମତାର ମନ୍ଦିରର ପୁନଃପ୍ରତିଷ୍ଠା, ବୈଚାରିକ କ୍ରାନ୍ତିର ପୁନଃପ୍ରତିଷ୍ଠା, ରାମ ମନ୍ଦିରର ପୁନଃନିର୍ମାଣ ଇଏ ହେଉ, ଏ ପ୍ରକାରର ଆଶା ଆକାଂକ୍ଷା ରଖି ବିଶ୍ୱ ହିନ୍ଦୁ ପରିଷଦ ତରଫରୁ ଏ ପ୍ରକାରର ଅର୍ଥ ସଂଗ୍ରହ ଅଭିଯାନର ଯୋଜନା କରାଯାଇଛି। ଭାରତୀୟଙ୍କ ଆସ୍ଥା ଓ ବିଶ୍ୱାସର ପ୍ରତୀକ ଶ୍ରୀରାମ 67 ଏକର ଜମିରେ ନିର୍ମିତ ହେବ ଶ୍ରୀରାମ ମନ୍ଦିର, ଯାହାର ସମୁଦାୟ ନିର୍ମାଣ କ୍ଷେତ୍ର 57.4 ବର୍ଗ ଫୁଟ। 3 ତାଲାର ଏହି ମନ୍ଦିର ଭିତରେ 5ଟି ମଣ୍ଡପ ମଧ୍ୟ ରହିଛି। ପରିସର ଭିତରେ ପୁସ୍ତକାଳୟ, ଅଭିଲେଖାଗାର, ସଂଗ୍ରହାଳୟ, ସତ୍ସଙ୍ଗ ଭବନ, ପ୍ରସାଦ ବିତରଣ କେନ୍ଦ୍ର, ଧର୍ମଶାଳା, ପ୍ରଦର୍ଶନୀ, ଏମିତି ଅନେକ ଭବନ ସ୍ଥାନ ପାଇବ, ଯାହାକି ସାଧାରଣ ଜନତାଙ୍କ ପାଇଁ ଉପଲବ୍ଧ ରହିବ। ତା ଭିତରେ ଜଣେ ଲୋକ ଗଲେ ରାମଙ୍କ ବିଷୟରେ ସବୁ ଜାଣିପାରିବ, ରାମଙ୍କର ଜୀବନୀ, ତାଙ୍କର ଚରିତ୍ର, ତାଙ୍କର ଶିକ୍ଷା, ସେ କେମିତି କାହିଁକି ତାଙ୍କୁ ଆମେ ମର୍ଯ୍ୟାଦା ପୁରୁଷୋତ୍ତମ ରାମ କହୁଛେ, ସିଏ ଆମର କାହିଁକି ପ୍ରତ୍ୟେକ ହିନ୍ଦୁର ଆରାଧ୍ୟ, କାହିଁକି ପ୍ରତ୍ୟେକ ଦେଶବାସୀଙ୍କର କାହିଁକି ସିଏ ପୂଜ୍ୟ, ପ୍ରତ୍ୟେକ ଦେଶବାସୀଙ୍କ ପାଇଁ କେମିତି ସିଏ ତାଙ୍କୁ ଭଲ ପାଆନ୍ତି, ସେ ବିଷୟରେ ସବୁ ସେଇଠି ଜାଣିହେବ। ସେଠି ଲାଇବ୍ରେରୀ ବି ରହିବ, ରିସର୍ଚ୍ଚ ସେଣ୍ଟର ରହିବ, ରାମଙ୍କର ପ୍ରତ୍ୟେକ ଚିତ୍ର ଅନୁସାରେ ତାଙ୍କର ଜୀବନୀ ରହିବ, ଆଉ ସମସ୍ତ ଶିକ୍ଷା ସେଠି ମିଳିପାରିବ। ଏଇଟା ଏଇଟା କମନ୍ ପବ୍ଲିକ ପାଇଁ ଯେକୌଣସି ଲୋକ ଯାଇପାରିବ, ଯେକୌଣସି ଯୋଗ୍ୟ ଲୋକ ଯିଏ ଯିବାକୁ ଚାହୁଁଛି ସିଏ ଯାଇପାରିବ, ଯାଇପାରିବ, ରିସର୍ଚ୍ଚ ସେଣ୍ଟରରେ ଦେଖିପାରିବ, କାମ କରିପାରିବ। ପୁନର୍ବାର ରାମ ମନ୍ଦିର ନିର୍ମାଣ ପାଇଁ ସାମ୍ନାକୁ ଆସିଛି ବିଶ୍ୱ ହିନ୍ଦୁ ପରିଷଦ। ରାମ ମନ୍ଦିର ନିର୍ମାଣରେ ସାଧାରଣ ଜନତାଙ୍କ ସହଭାଗିତା ଲୋଡ଼ିଛି ସଂଗଠନ। ପ୍ରତ୍ୟେକ ସାଧାରଣ ଜନତାଙ୍କ ବିଶ୍ୱାସ ହେଉଛନ୍ତି ରାମ। ବିଶ୍ୱ ହିନ୍ଦୁ ପରିଷଦ ରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ନାମରେ ଏକ ଅଭିଯାନ ଆରମ୍ଭ କରିବାକୁ ଯାଉଛି, ଯେଉଁଥିରେ ପ୍ରତ୍ୟେକ ଲୋକଙ୍କର ଦାନରେ ନିର୍ମାଣ ଏହି ଭବ୍ୟ ରାମ ମନ୍ଦିର। ସାଧାରଣ ଜନତା ସ୍ୱଇଚ୍ଛାରେ କରିବେ ଦାନ। ଅଭିଯାନ ତ 1.5 ମାସ ଧରି ଚାଲିବ, ଜାନୁଆରୀ 15ରୁ ଫେବୃଆରୀ 28 ଯାଏ ଚାଲିବ। କିନ୍ତୁ ବର୍ତ୍ତମାନ ପାଇଁ ଆମର ଓଡ଼ିଶାରେ ଏ ଅଭିଯାନ ଜାନୁଆରୀ 15ରୁ ଜାନୁଆରୀ 31 ଯାଏ ଚାଲିବ। ଅଭିଯାନର ନେତୃତ୍ୱ ଯଦି ବା ବିଶ୍ୱ ହିନ୍ଦୁ ପରିଷଦ ନେଉଛି, ଏକଦମ ବହୁ ସାମାଜିକ ଅନୁଷ୍ଠାନ ବିଶ୍ୱ ହିନ୍ଦୁ ପରିଷଦ ସହିତ ମିଶିକରି ଏହି ଅଭିଯାନଟା କରିବେ। ସେଥିପାଇଁ ଜାତୀୟ ସ୍ତରରେ ଏବଂ ପ୍ରାଦେଶିକ ସ୍ତରରେ, ଜିଲ୍ଲା ସ୍ତରରେ ଏବଂ ବ୍ଲକ ସ୍ତରରେ ଆମର ସବୁ ସଞ୍ଚାଳନ ସମିତିମାନ ତିଆରି ହେବ, ଆଉ ସେଥିପାଇଁ ଯେଉଁ ଆବଶ୍ୟକ ଟୋକନ୍ ଅଛି ସେ ଟୋକନ୍ ମାନ ମଧ୍ୟ ଆସିବ, ଏବଂ ଯେଉଁ ସଦସ୍ୟମାନେ ଯିବେ ଏ ଅଭିଯାନରେ ସେମାନଙ୍କୁ ମଧ୍ୟ ସ୍ୱତନ୍ତ୍ର ପରିଚୟପତ୍ର ଦିଆଯିବ, ଆଉ ସେଇମାନେ ପରିଚୟପତ୍ରକୁ ଦେଖିକରି ଆମର ଭାରତର ଭାଇ ଓ ଭଉଣୀମାନେ, ଓଡ଼ିଶାର ଭାଇ ଓ ଭଉଣୀମାନେ ସମସ୍ତେ ଏଇ ଅଭିଯାନରେ ଯାହା ତାଙ୍କର ଦାନ କରିବା କଥା, ଅର୍ଥଦାନ କରିବା କଥା କରିବେ, ଆଉ ସେଥିପାଇଁ ମଧ୍ୟ ଆମର ଟୋକନ୍ ରଖାଯାଇଛି, ଟୋକନ୍ ବ୍ୟବସ୍ଥା କରାଯାଇଛି, 10 ଟଙ୍କାର ଟୋକନ୍, 100 ଟଙ୍କାର ଟୋକନ୍, 1000 ଟଙ୍କାର ଟୋକନ୍,
ଏବଂ ତାଠାରୁ ଅଧିକ 2000 ଯେଉଁମାନେ ଅଧିକ ଦେବେ ସ୍ୱତନ୍ତ୍ର ରସିଦ ବହି ଅଣାଯାଇଛି। ଘର ଘର ବୁଲିକିରି ଆମର ଏଇ ଅଭିଯାନରେ ସମସ୍ତ ଭାଇ ଭଉଣୀ ଏଥିରେ ଭାଗ ନେବେ, ବିଶ୍ୱନ୍ଦୁ ପରିଷଦ ନେତୃତ୍ୱ ନେବ। କହିଲେ ନା ରାମ ହେଉଛନ୍ତି ଏକାତ୍ମତାର ପ୍ରତୀକ, ରାମ ହେଉଛନ୍ତି ଗୋଟେ ବିଚାରର ପ୍ରତୀକ। ରାମ ଯେତେବେଳେ ବନବାସରେ ଗଲେ ସେ ସମସ୍ତଙ୍କୁ ଯୋଡ଼ିଛନ୍ତି, ବନବାସୀ ସହିତ ବନ୍ଧୁତ୍ୱ ସ୍ଥାପନ କରିଛନ୍ତି, ସବର ଜାତି ସହିତ ବନ୍ଧୁତ୍ୱ ସ୍ଥାପନ କରିଛନ୍ତି, ଉତ୍ତର ଭାରତକୁ ଦକ୍ଷିଣ ଭାରତ ସାଥିରେ ଯୋଡ଼ିଛନ୍ତି, ପୁରା ଭାରତକୁ ଯୋଡ଼ିକି ଏକ କରିବାର ପ୍ରଚେଷ୍ଟା କରିଛନ୍ତି। ଇଏ ଗୋଟେ ଅଦ୍ୱିତୀୟ ପ୍ରଚେଷ୍ଟା, ଏ ପ୍ରକାର ପ୍ରଚେଷ୍ଟା କେହି କରିନାହିଁ। ତେଣୁ ରାମ ହେଉଛନ୍ତି ଆମ ସମସ୍ତଙ୍କର ଏକାତ୍ମତାର ପ୍ରତୀକ। ସେ ଦୃଷ୍ଟିକୋଣରୁ ସମସ୍ତେ ନିଶ୍ଚିତ ଭାବରେ ଏଥିରେ ମୁକ୍ତ ହସ୍ତରେ ସହଯୋଗ କରିବେ, ଏଥିରେ କୌଣସି ପ୍ରକାର ସନ୍ଦେହ ନାହିଁ। ବହୁ ପ୍ରତୀକ୍ଷାର ଅନ୍ତ ଘଟିଛି। ଅଯୋଧ୍ୟାରେ ଶ୍ରୀରାମ ଜନ୍ମଭୂମିର ଭୂମି ପୂଜା ମଧ୍ୟ ସରିଛି। ଏହି ପରିପ୍ରେକ୍ଷୀରେ ବିଶ୍ୱ ହିନ୍ଦୁ ପରିଷଦ ତରଫରୁ ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ନାମରେ ଏକ ଅଭିଯାନ ଚଳାଇଛି, ଯେଉଁ ଅଭିଯାନରେ ସାଧାରଣ ଜନତା ତଥା ବିଶ୍ୱବାସୀ ନିଜସ୍ୱ କିଛି ଅର୍ଥ ପ୍ରଦାନ କରି ନିର୍ମାଣ କରିବେ ରାମ ମନ୍ଦିର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୀବଙ୍କ ସହ ସ୍ୱପ୍ନାଞ୍ଜଳି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।